ଭଦ୍ରକ ଜିଲ୍ଲା ଅସୁରାଳୀ ସ୍ଥିତ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ମନ୍ଦିରର କୃତି ଛାତ୍ରୀ ଶୁଭସ୍ମିତା ଦାସ ଚଳିତ ମାଟ୍ରିକ ପରୀକ୍ଷାରେ 570 ନମ୍ବର ରଖି ଧାମନଗର ବ୍ଲକର ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି ଓ ପ୍ରଥମ ସେହି ବୈରାଗୀ ଶିଶୁ ମନ୍ଦିର ସ୍କୁଲର ବ୍ଲକ ଟପର ହୋଇଛନ୍ତି ଶୁଭଙ୍କର ମହାନ୍ତି, 572 ନମ୍ବର ରଖିଛନ୍ତି। ଆଉ ସର୍ବାଧିକ ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁଶ୍ରୀ ଶୁଭସ୍ମିତା ଦାସ। ବାବାଙ୍କ ନାଁ? ଶ୍ରୀ ଅବିନ୍ୟାସ ଦାସ। କେଉଁ ସ୍କୁଲରେ ପଢ଼ୁଛନ୍ତି? ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅସୁରାଳୀ। ଆଚ୍ଛା, ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଗଲେ, ମନରେ ଏମିତି କିଛି ଭୟ ଥିଲା ନା କେତେ ଆଶାବାଦୀ ଥିଲେ ଆପଣ, ହଁ, ମୁଁ ଟପର ହେଇପାରିବି, ଏତେ ମାର୍କ ରଖିପାରିବି? ଆଶାବାଦୀ ତ ଥିଲି, କାରଣ ସବୁ ବିଷୟକୁ ମୁଁ ସେଇଭଳିଆ କନସେପ୍ଟ କ୍ଲିୟର ହେଇକି ଯାଇଥିଲି। ତେଣିକି କୋଶ୍ଚେନ୍ ଯାହା ଆସିବ, ସେଇ ହିସାବରେ ଭଲସେ କୋଶ୍ଚେନ୍ ପଢ଼ିବାକୁ ଚାହିଁଥିଲି, ତା ହିସାବରେ ଉତ୍ତର ଦେବାକୁ ଚାହିଁଥିଲି। କେତେ ପରିଶ୍ରମ କରିଥିଲେ? ମୁଁ ହାର୍ଡ଼ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କକୁ ବେଶୀ ଗୁରୁତ୍ୱ ଦିଏ। ସବୁ ବିଷୟର କନସେପ୍ଟ ବୁଝିବାକୁ ଚାହେଁ। ବେଶୀ ସମୟ ନୁହଁ, ଦିନକୁ ମୁଁ 6-7 ଘଣ୍ଟା ହିଁ ପରିଶ୍ରମ କରେ। ଯେତିକି ସମୟ ପରିଶ୍ରମ କରେ, ସବୁ କିଛି ମନେ ରଖିବାକୁ ଚାହେଁ। କେଉଁଠି, କେଉଁ କୋଚିଂ ସେଣ୍ଟର ଆପଣ ଆପଣ ଆଗରୁ କେଉଁ କୋଚିଂ ସେଣ୍ଟରରେ ଆପଣ ପଢ଼ୁଥିଲେ କି? ଆଜ୍ଞା, ମୁଁ 3 ବର୍ଷ ହେଲା ବୀଣାପାଣି ଟ୍ୟୁଟୋରିଆଲରେ ପଢ଼ୁଥିଲି। ଆଚ୍ଛା, ବୀଣାପାଣିରେ ପଢ଼ୁଥିଲେ। ସେଠାରେ କିଭଳି ଭାବରେ ଆପଣଙ୍କର ପାଠପଢ଼ାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ମୁଁ ତ 3 ବର୍ଷ ହେଲାଣି ପଢ଼ିଲିଣି। ଏପର୍ଯ୍ୟନ୍ତ ମୁଁ କିଛି ବି ଅସୁବିଧା ସେଠି ଫିଲ୍ କରିନାହିଁ। ମୋର ଯେତିକି ବି ଟିଚର, ମୋତେ ସମସ୍ତେ ନିଜର ଫ୍ୟାମିଲି ମେମ୍ବର ଭଳିଆ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ବିଷୟରେ ଅସୁବିଧା ହେଲେ ସେ ମୋତେ ବୁଝାଇ ଦେବାକୁ ଚେଷ୍ଟା କରିଛନ୍ତି। ଆପଣଙ୍କ ପରିଚୟ? ମୋ ନାଁ ଶ୍ରୀ ଅବିନାଶ ଦାସ। କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ଶୁଭଶ୍ରୀ ଏତେ ମାର୍କ ରଖିଛନ୍ତି, ଏହା ବିଷୟରେ କ'ଣ କହିବାକୁ ଚାହିଁବେ? କେତେ ଆପଣ ଉତ୍ସାହିତ ଅଛନ୍ତି ଏହା ବିଷୟରେ? ନାଇଁ, ମୁଁ ତ ବହୁତ ଉତ୍ସାହିତ ଅଛି। ତଥାପି ବୀଣାପାଣି ଟ୍ୟୁଟୋରିଆଲର ସମସ୍ତ ଟିଚର ତାକୁ ସାହାଯ୍ୟ କରିଛନ୍ତି ଏବଂ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଗୁରୁମା, ଗୁରୁଜୀ ବି ତାକୁ ସାହାଯ୍ୟ କରୁଛନ୍ତି। କିଭଳି ଭାବରେ ଆପଣ ପିଲାଙ୍କୁ ପରିଶ୍ରମ କରି କେତେ ଘଣ୍ଟା ପାଠ ପଢ଼ଉଥିଲେ ଆଉ କିଭଳି ତା ଫ୍ୟୁଚରକୁ ନେଇ କ'ଣ କେମିତି ଦେଖୁଛନ୍ତି ଆପଣ? ନାଇଁ, ସେ ତ ଦିନକୁ ପ୍ରାୟ 8-10 ଘଣ୍ଟା ପରିଶ୍ରମ କରେ। ତଥାପି ମୁଁ ତା ପଛରେ ବହୁତ ସମୟ ଧରି ତାକୁ ସାହାଯ୍ୟ କରେ। ଇଏ ଆପଣଙ୍କର ବଡ଼ ଝିଅ ନା ସାନ? ନାଇଁ, ବଡ଼ ଝିଅ। ବଡ଼ ଝିଅ। କେତେ ଗର୍ବିତ ଆପଣ? ନିଶ୍ଚିତ ବହୁତ ଗର୍ବିତ, ବହୁତ ଖୁସି। ଏ ଲୁହ ବି, ବହୁତ ଖୁସିରେ ଲୁହ। ଯାହା ହଉ, ଏଇ ଲୁହ ଯିଏକି ଆପଣଙ୍କର ଖୁସିରେ ଲୁହ। ଆଜ୍ଞା। ଯାହା ଶୁଣୁଥିଲେ, ତାଙ୍କ ବାପା କହୁଥିଲେ ଆମକୁ, କିଭଳି ଭାବରେ ସେ ପ୍ରତିକ୍ରିୟା ରଖିଲା ବେଳେ କିଭଳି ତାଙ୍କ ଆଖିରେ ଲୁହ ଝରି ପଡ଼ୁଥିଲା, କେତେ ଖୁସି ସେ, କେତେ ଆନନ୍ଦିତ। ଏଇ ଦିନକୁ ଦେଖିବା ପାଇଁ ବାପା ମା ମାନେ ଅପେକ୍ଷା କରିଥାନ୍ତି, କିଭଳି ସେ ତାଙ୍କ ପିଲାଙ୍କ ନାମରେ ନାମିତ ହୋଇ ସାରା ରାଜ୍ୟରେ, ସାରା ଦେଶରେ ସେ କିଭଳି ଗୌରବ ଅର୍ଜନ କରିବେ, ଯାହା ଆଜି ଶୁଭଶ୍ରୀ ଯାହା ୟା ଆଜି କରି ଦେଖାଇଛନ୍ତି, ଯାହାକୁ ଫଳରେ ତାଙ୍କ ବାପା ଆଜି ଗର୍ବିତ। ଭଦ୍ରକ ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।